ଗୋଟିଏ ଗାଁରେ ଏକ ମନ୍ଦିରଟିଏ ଥିଲା। ମନ୍ଦିରର ପୁରୋହିତ ଏବଂ ତାଙ୍କ ପତ୍ନୀ ପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ମନ୍ଦିର ସଫା କରିବେ, ପୂଜାପାଠ ପାଇଁ ସାମଗ୍ରୀ ସଂଗ୍ରହ କରିବେ ଏବଂ ମନ୍ଦିରକୁ ଆସୁଥିବା ଲୋକଙ୍କୁ ଭରିପେଟ ଖାଦ୍ୟ ଖୁଆଇବେ। ଦୁହେଁ ନିଃସନ୍ତାନ ଥିଲେ। ଯେତେବେଳେ କୌଣସି ପର୍ବ ଆସେ, ସେ ଦୁଃଖୀ ହୋଇଯାଆନ୍ତି। ପୁରୋହିତଙ୍କ ପତ୍ନୀ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ରାନ୍ଧୁଥିଲେ। ତାଙ୍କ ଦ୍ୱାରା ନିର୍ମିତ ସାମ୍ବର, ରସାମ, ଓଲାନ ଏବଂ ଆଭିଏଲ ବହୁତ ସ୍ୱାଦିଷ୍ଟ ଥିଲା। ଗାଁର ବିଭିନ୍ନ ସ୍ଥାନରୁ ପିଲାମାନେ ତାଙ୍କ ଘରେ ପହଞ୍ଚି ଭରପେଟ ଭୋଜନ କରୁଥିଲେ। ଯିବାବେଳେ ସେ ସମସ୍ତଙ୍କୁ ମୁଠାଏ ସାର୍କ ପରଟା ଦେଉଥିଲେ। ସାର୍କ ପରଟା ହେଉଛି କଦଳୀରେ ଗୁଡ଼ ମିଶ୍ରିତ ଏକ କଦଳୀ ଚିପ୍ସ। ଏହିପରି କେତେ ଦିନ ବିତିଗଲା। ଥରେ ଜଣେ ବ୍ରାହ୍ମଣ ସେହି ମନ୍ଦିରକୁ ଆସିଲେ। ଗରିବ ଲୋକ ନିଜ ଝିଅର ବିବାହ ପାଇଁ ଟଙ୍କା ସଂଗ୍ରହ କରୁଥିଲେ। ସେହି ବ୍ରାହ୍ମଣ ଜଣକ ମନ୍ଦିରରେ ମାଗଣାରେ ଖାଦ୍ୟ ଉପଲବ୍ଧ ହେଉଥିଲା। ଖାଇବା ପୂର୍ବରୁ ଗାଧୋଇବା ଉଚିତ ବୋଲି ସେ ଭାବିଥିଲେ। ସେ ସାଙ୍ଗରେ ଆଣିଥିବା ସେ ଟଙ୍କା ବ୍ୟାଗକୁ ସ୍ନାନ କୂଳରେ ରଖି ଗାଧୋଇବା ଆରମ୍ଭ କଲେ। ଗାଧୋଇବା ପରେ ସେ ଯେତେବେଳେ ଫେରିଲେ, ସେ ଆଉ ତାଙ୍କ ଟଙ୍କା ବ୍ୟାଗକୁ ଦେଖିପାରିଲେ ନାହିଁ। ସେ ସମସ୍ତଙ୍କୁ ପଚାରିଥିଲେ, କିନ୍ତୁ ବ୍ୟାଗର ଠିକଣା କେହି କହିପାରିଲେ ନାହିଁ। ଭଗବାନ ଜାଣନ୍ତି ବ୍ୟାଗଟିକୁ ଭୂମି ଗିଳିଗଲା ନା ଆକାଶ ଖାଇଗଲା। ଗରିବ ଲୋକଟି କାନ୍ଦି କାନ୍ଦି ନିଜ ଗାଁକୁ ଫେରିଗଲେ। କିଛି ସମୟ ପରେ ପୁରୋହିତଙ୍କ ପତ୍ନୀ ମନ୍ଦିରକୁ ସଫା କରିବା ପାଇଁ ଆସିଥିଲେ। ଗାଈର ଗୋବର ଉଠାଇବା ବେଳେ ସେ ବ୍ୟାଗଟିକୁ ପାଇଲେ। ଏପରି ଘଟିଥିଲା ଯେ ଯେତେବେଳେ ବ୍ରାହ୍ମଣ ଜଣକ ଗାଧୋଇବାକୁ ଗଲେ, ଏକ ଗାଈ ସେହି ବ୍ୟାଗ ଉପରେ ଗୋବର କରିଦେଇଥିଲା। ଗାଈର ଗୋବରରେ ପୂର୍ଣ୍ଣ ରୂପେ ସେହି ବ୍ୟାଗଟି ଆଚ୍ଛାଦିତ ହୋଇଥିବାରୁ ତାକୁ କେହି ଦେଖିପାରିଲେ ନାହିଁ। ପୁରୋହିତଙ୍କ ପତ୍ନୀ ବହୁତ ପରିଶ୍ରମ କରି ବ୍ରାହ୍ମଣଙ୍କର ବ୍ୟାଗର ବିଶ୍ୱାସରେ ଯତ୍ନ ନେଲେ। ସେ ଥରେ ବି ବ୍ୟାଗଟିକୁ ଖୋଲି ନଥିଲେ। କିଛି ମାସ ପରେ ବ୍ରାହ୍ମଣ ପୁନର୍ବାର ସେଠାକୁ ଆସିଲେ। ଟଙ୍କା ବ୍ୟାଗଟି ହରାଇବା ପରେ ତାଙ୍କର ବହୁତ ଅସୁବିଧା ବଢ଼ିଯାଇଥିଲା। ପୁରୋହିତ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲେ। ତାପରେ ତାଙ୍କ ଟଙ୍କା ବ୍ୟାଗକୁ ତାଙ୍କ ସାମ୍ନାକୁ ଆଣିଥିଲେ। ବ୍ରାହ୍ମଣ ଜଣକ ନିଜ ଟଙ୍କା ବ୍ୟାଗକୁ ଦେଖି କାନ୍ଦି ପକାଇଲେ। ସେ ପୁରା କାହାଣୀକୁ ଶୁଣି ପୁରୋହିତଙ୍କ ପତ୍ନୀଙ୍କୁ କହିଲେ, ଏହି ଟଙ୍କା ଉପରେ ଆପଣଙ୍କର ମଧ୍ୟ ଅଧିକାର ଅଛି। ତୁମେ ଏହାର ଅଧା ନିଅ। ପୁରୋହିତଙ୍କ ପତ୍ନୀ ଜଣେ ଧାର୍ମିକ ମହିଳା ଥିଲେ। ସେ ଅନ୍ୟର ଟଙ୍କାର ଗୋଟିଏ ପଇସା ମଧ୍ୟ ଗ୍ରହଣ କରିବାକୁ ମନା କରିଦେଇଥିଲେ। ବ୍ରାହ୍ମଣ ଖୁସି ହୋଇ ତାଙ୍କୁ ଏକ ଆଶୀର୍ବାଦ କଲେ, ତୁମେ ଆଗାମୀ ବର୍ଷରେ ଜଣେ ଦକ୍ଷ ଏବଂ ସଫଳ ପୁତ୍ରର ମାତା ହେବ। ଏହା କହି ବ୍ରାହ୍ମଣ ଫେରିଗଲେ। ପରବର୍ତ୍ତୀ ବର୍ଷ ପୁରୋହିତଙ୍କ ପତ୍ନୀଙ୍କର ତାଙ୍କ ଇଚ୍ଛା ହିସାବରେ ଫଳ ପାଇଲେ। ଆପଣ ଜାଣନ୍ତି ତାଙ୍କ ପୁଅ କିଏ? ସେ ଆଉ କେହି ନୁହଁ, ସେ ହେଉଛନ୍ତି ପ୍ରସିଦ୍ଧ ମାଲାୟାଲମ କବି କୁଞ୍ଜନ ନାମ୍ବିଆର। କୁହାଯାଏ ଯେ ଏହି କବି କାହା ସହିତ ତୁଳନା କରାଯାଇପାରିବ ନାହିଁ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଦୁନିଆରେ ଲୋଭ ରହିବା ଉଚିତ ନୁହେଁ। ଯିଏ ଅନ୍ୟମାନଙ୍କ ପାଇଁ ଭଲ କରେ, ତାହାର ମଧ୍ୟ ଭଲ ହୋଇଥାଏ।